ଯଦି ପଢ଼ିଲେ କେମିତି ପଢ଼ିବେ? କେଉଁଠି ଭିତ୍ତିଭୂମି ଅଭାବ ତ କେଉଁଠି ଶିକ୍ଷକ ଅଭାବ। ଅସୁରକ୍ଷିତ ଶ୍ରେଣୀଗୃହ, ଛାତରୁ ଗଳୁଛି ବର୍ଷା ପାଣି। ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଦୀର୍ଘ ବର୍ଷ ରହିବି 5G ସରକାର ଶିକ୍ଷା ବ୍ୟବସ୍ଥାରେ ଆଣିପାରିଲାନି ସୁଧାର। ଅନ୍ଧାରକୁ ଠେରି ହୋଇଯାଉଛି ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭଣ୍ଡାରୀ ପୋଖରୀ ବ୍ଲକରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଆଉ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି ପିଲାମାନଙ୍କ ଭବିଷ୍ୟତ। ଭଦ୍ରକ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଘୋର ଅବ୍ୟବସ୍ଥା, ଯେଉଁଠି ଦେଖିବେ ଶିକ୍ଷକ ଅଭାବର ମାଳମାଳ ଅଭିଯୋଗ। ଇଏ ହେଉଛି ଫତେପୁର ପ୍ରାଥମିକ ବିଦ୍ୟାଳୟ। ପାଠ ପଢ଼ିବାକୁ 42 ପିଲା, ହେଲେ ପାଠ ପଢ଼ାଇବାକୁ ନାହାନ୍ତି ଜଣେ ମାତ୍ର ଶିକ୍ଷକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କାନ୍ଧରେ ସବୁ ଦାୟିତ୍ୱ। ସେହିପରି ନେନ୍ଦିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବି ସମାନ ଅବସ୍ଥା। 42 ଜଣ ପିଲାଙ୍କୁ ଶିକ୍ଷାଦାନ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ସେପଟେ ସୁଦାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 27 ଜଣ କୁନି କୁନି ପିଲାଙ୍କ ପାଇଁ ନାହାନ୍ତି କୌଣସି ସ୍ଥାୟୀ ଶିକ୍ଷକ। ଜଣେ ସାର୍ ଅସ୍ଥାୟୀ ଡେପୁଟେସନରେ ଆସି ପାଠ ପଢ଼ାଉଛନ୍ତି। ଏପର୍ଯ୍ୟନ୍ତ ବର୍ଷେ ପରେ ହେଇଗଲାଣି ବି ମୋତେ ଶିକ୍ଷକ ଦେଉନାହାନ୍ତି। ଆଉ 42 ପିଲା ଅଛନ୍ତି, ମୋର ଦେହ ଅସୁସ୍ଥ ହେଲା ବେଳକୁ ଛୁଟି ନେଇପାରୁନି, ତାପରେ ପିଲାଙ୍କର ପାଠପଢ଼ାରେ ଅସୁବିଧା ହେଉଛି। 2 ଜଣ ଶିକ୍ଷକ ହେଲେ ମୁଁ ଟିକେ ଭଲରେ ପାଠ ପଢ଼ାଇ ପାରନ୍ତି ଛୁଆଙ୍କୁ, ଛୁଆ ଟିକେ ଉପକୃତ ହୁଅନ୍ତେ। ମୋର ପାଠ ପଢ଼ିବା ପାଇଁ ସୁବିଧା ହେଉନି, ଯେତିକି ପାଠ ପଢ଼ା ହେବା କଥା ସ୍କୁଲରେ ସେତିକି ହେଇପାରୁନି, ଅଳପ ହେଉଛି। ଆସୁ ପ୍ରାର୍ଥନା କରିକି ବସୁ ସାର୍, ସେ ପ୍ରଥମ ଶ୍ରେଣୀ ଆସନ୍ତି ପଢ଼ାନ୍ତି, ଆମ ଶ୍ରେଣୀରେ ବେଶୀ ପଢ଼ାନ୍ତିନି, ପ୍ରଥମ ଶ୍ରେଣୀରେ ବହୁତ ସମୟ ରୁହନ୍ତି, ତାପରେ ଅଧବେଳେ ପଢ଼ାନ୍ତି ବି ଏମିତି। କେବଳ ଭଦ୍ରକ ନୁହେଁ, ମୟୂରଭଞ୍ଜରେ ବି ସମାନ ସ୍ଥିତି। ଉଦଳା ବ୍ଲକ ଅଧୀନରେ 9 ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କରୁଛନ୍ତି ଜଣେ ଲେଖାଏଁ ଶିକ୍ଷକ। ଦେଖନ୍ତୁ ନାବରା ପ୍ରାଥମିକ ବିଦ୍ୟାଳୟକୁ 27 ଜଣ ପିଲା ଗୋଟିଏ ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଛନ୍ତି, ଆଉ ଜଣେ ମାତ୍ର ଶିକ୍ଷୟିତ୍ରୀ ଗୋଟି ଗୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ସେହିପରି ଉପର ଖୁଣ୍ଟାମାଳ ପ୍ରାଥମିକ ବିଦ୍ୟାଳୟ 43 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି। ଏହିଭଳି ଡାଳିମୁଣ୍ଡି, ନହରପତା, କଇଁସାରି, ସିନ୍ଦ୍ରକୁଲି, ମଠସାହି, ଜିରିଡ଼ା, ଖଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ସମାନ ସ୍ଥିତି। ସବୁ ଜିନିଷର ଅସୁବିଧା ହେଉଛି ଆଜ୍ଞା, ହେଉନି ନୁହେଁ। ଜଣେ ଟିଚରକୁ 27 ଛୁଆ ମଧ୍ୟାହ୍ନ ଭୋଜନ ତା ଭିତରେ ଅଛି, ତାରି ଭିତରେ ଆପଣଙ୍କର ପିଲାଙ୍କର କ୍ଲାସ୍ ୱାଇଜ୍ ପାଠପଢ଼ା ରହିଛି, ସରକାରଙ୍କର ନିର୍ଦ୍ଦେଶନ କ୍ରମ ରହିଛି, 22-28 ଆପଣଙ୍କର କାର୍ଯ୍ୟକ୍ରମ ସବୁ ରହିଛି, ଆଜି TLM ୱାର୍କସପ୍ ଅଛି, ଏଇଭଳିଆ ଅସୁବିଧା ହେଉଛି ନିଶ୍ଚିତ। ପ୍ରଥମ ତୃତୀୟଙ୍କୁ ପଢ଼ୁଛେ, ଆମେ ଚତୁର୍ଥ ପଞ୍ଚମ ଚୁପ୍ କରିକି ବସୁଛେ। କୋଉଠି ବସିକି ପଢ଼ୁଛ ସବୁ? ଗୋଟେ କ୍ଲାସ୍ରେ। ମୁଁ କୋଉ କୋଉ କ୍ଲାସ୍ ବସୁଛ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତେ ବସୁଛୁ? ହଁ। ଯେତେବେଳେ ସାର୍ ଅନ୍ୟମାନଙ୍କୁ ପଢ଼ୁଛନ୍ତି ତୁମକୁ ଅସୁବିଧା ହେଉନି? ନା, ଆମେ ଚୁପ୍ ହୋଇକି ବସୁଛୁ। ହଁ। ତୁମେ ପଢ଼ି ପାରୁନ ସେ ସମୟରେ? ନା। ପ୍ରପୋଜାଲ DO ସାର୍ଙ୍କ ପାଖକୁ ପଠାଇଛୁ, ଖୁବ୍ ଶୀଘ୍ର ଆପ୍ରୁଭ୍ ହେଲା ପରେ ସାର୍ଙ୍କ ପାଖରୁ ଆମେ ସେ ସିଙ୍ଗଲ ଟିଚର୍ ସ୍କୁଲରେ ଶିକ୍ଷକ ଦେବା ପାଇଁ ବ୍ୟବସ୍ଥା କରିବୁ। ଏପଟେ ଦେଖନ୍ତୁ ସ୍କୁଲରେ ଲହରି ମାରୁଛି ବର୍ଷା ଜଳ, ସ୍କୁଲ କୋଠରୀରୁ କଳାପଟା, ସବୁ ପାଣି ପାଣି, ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲା। ଏ ଚିତ୍ର ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରଧାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଲଘୁଚାପ ବର୍ଷାରେ ସ୍କୁଲର ସ୍ଥିତି ବେହାଲ, ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ସରକାରଙ୍କୁ କହିବାକୁ ଚାହୁଁଛି ଯେ ସେ ଆମକୁ ଆମ ସ୍କୁଲ ବହୁତ ଭଲ ଭାବରେ 1-2-3 ମରାମତି କରିକି ଭଲ କରିଦିଅନ୍ତୁ, ଓ ଆମ ସ୍କୁଲ ବାହାରେ ଗୋଟିଏ ଗେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭଲ ଭାବରେ ଖେଳିପାରିବୁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଭଲ ଭାବରେ ସବୁ ସୁବିଧା କରିଦିଅନ୍ତୁ, ଯାହାଦ୍ୱାରା ଆମ କ୍ଲାସ୍ରେ ବି ବିଛା ପଶି ଯାଉଛନ୍ତି, ସାପ ପଶି ଯାଉଛନ୍ତି, କେତେ କ'ଣ ପଶି ଯାଉଛନ୍ତି, ତ ଯାହାଦ୍ୱାରା କି ଆମକୁ କେବେ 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 କ୍ଷତି ହୋଇ ବି ପାରେ। 25 ବର୍ଷ ଧରି ସରକାର ଶାସନ କଲା ନବୀନ ସରକାର, ଆଜି 5G ବିଭିନ୍ନ ପ୍ରକାର ଟି ଫି କରିକରି ଯେନ୍ ପଇସା ପତ୍ରକେ ଭାଗ ବଣ୍ଟା କରି ଖାଇଲେ, ସ୍କୁଲ ଭଲ କରି ତିଆରି କଲେ ନାହିଁ, ଆଜି ପର୍ଯ୍ୟନ୍ତ ବି କଲର୍ ଲଗେଇକରି ଲୋକ ପଇସା ଖୋଉଛନ୍, ତ ସ୍କୁଲ କେନ୍ତା ହଉଛେ? ପେନ୍ ପାଦୁରୁଛେ ତଲାଡ଼ୁ କି ଉପରଆଡ଼ୁ ପେନ୍ ଝରୁଛେ, ସେତ୍କି ବି ଦେଖି ନେଇ ପାର୍ବାର୍। ସେଥିର୍ଲାଗି ମୁଇଁ ପୁରା ନିନ୍ଦା କରୁଛେ ପୂର୍ବତନ ଯେନ୍ ଥିଲେ ସରପଞ୍ଚ ସରକାର। ସେହିପରି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ କେନ୍ଦୁଗୁଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ, 3 କ୍ଲାସରୁମ୍ରେ ଚାଲିଛି 8 କ୍ଲାସ୍ର ପାଠପଢ଼ା। ବର୍ଷା ଦିନେ 2 ଶ୍ରେଣୀଗୃହ ଛାତରୁ ପାଣି ଗଳୁଥିବା ବେଳେ ପିଲାମାନେ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ୁଛନ୍ତି।
1955 ମସିହାରୁ ଏହି ସ୍କୁଲ ହୋଇଛି, ହେଲେ ଏପର୍ଯ୍ୟନ୍ତ ଆବଶ୍ୟକ ଶ୍ରେଣୀଗୃହ ନିର୍ମାଣ ହୋଇପାରିଲାନି। ଆମର ସ୍କୁଲରେ ପାଣି ଗଳିଥିବାରୁ ଆମେ କି ପାଠ ପଢ଼ିପାରୁନୁ। ସ୍କୁଲରେ ବର୍ଷା ହେଲେ ଅଧିକ ଗଳୁଛି, ସେଥିପାଇଁ ପାଠ ପଢ଼ିପାରୁନୁ। ଆମକୁ ଘରରେ ପାଣି ଗଳୁଛି, ସେଥିପାଇଁ ଘର ଗୋଟେ ଦରକାର, ଆଉ ଟିଚର ଦରକାର। କାହାକୁ କହିବା, କାନ୍ଥଟା ଭାଙ୍ଗିଗଲା, ସେ କାନ୍ଥଟା ପାଣି ଜମି ଜମିକି କାନ୍ଥଟା ଭାଙ୍ଗିଛି, ଆଉ ଏତେ ବର୍ଷାର ପାଣିଟା ଫୋର୍ସଫୁଲି କାନ୍ଥକୁ ଠେଲିଦେଲା। ଆଉ ଆମେ ଆମର ଯଥାବିଧି ଭାବରେ ଆମ ସ୍କୁଲର ଯାହା ଯେମିତି ଭଲ ହେବ ତା ଅନୁସାରେ ଆମେ ସବୁଗୁଡ଼ାକ ଆମେ ସେଫ୍ଟି ନେଇଛୁ। 25 ବର୍ଷ ଧରି ଶାସନ କଲେ ନବୀନ ସରକାର, ହେଲେ ସମାଧାନ କରିପାରିଲେନି ସ୍କୁଲ ଭିତ୍ତିଭୂମି ସମସ୍ୟା କି ପୂରଣ ହେଲାନି ଶିକ୍ଷକ ପଦବୀ, ଯାହାର ପରିଣାମ ଭୋଗୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏବେ ମୋହନ ସରକାର କ'ଣ ନେଉଛନ୍ତି ପଦକ୍ଷେପ ତା ଉପରେ ସମସ୍ତଙ୍କ ନଜର। ମଣାରୀ ପୋଖରୀରୁ ସତ୍ୟଜିତ ନାୟକ, ଜୟପୁରରୁ ରଞ୍ଜନ କୁମାର ମିଶ୍ର, ଉଦଳାରୁ ସନ୍ତୋଷ କୁମାର ବାଛିନୀ ଏବଂ ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।